ରାମାୟଣରେ ଦୁଇଜଣ ଲୋକ ଥିଲେ, ଜଣେ ବିଭୀଷଣ ଏବଂ ଜଣେ କୈକେୟୀ। ବିଭୀଷଣ ରାବଣଙ୍କ ଅଧୀନରେ ରହୁଥିଲେ, ତଥାପି ନଷ୍ଟ ହୋଇନଥିଲେ। କୈକେୟୀ ରାମଙ୍କ ଅଧୀନରେ ରହୁଥିଲେ, ତଥାପି ଉନ୍ନତି କରିନଥିଲେ। ଅର୍ଥାତ୍ ଉନ୍ନତି ଏବଂ ଅବନତି କେବଳ ଚିନ୍ତା ଉପରେ ନିର୍ଭର କରେ ଏବଂ ମନୁଷ୍ୟର ପ୍ରକୃତି ଉପରେ। ବିତିଯାଇଥିବା ଜୀବନକୁ କେବେ ମନେ ପକାଅ ନାହିଁ। ଭାଗ୍ୟରେ ଯିଏ ନାହିଁ ତା ପାଇଁ ବ୍ୟସ୍ତ ହୁଅ ନାହିଁ। ଯାହା ହେବା କଥା ତାହା ହେଇକି ରହିବ। କାଲି ପାଇଁ ଦୁଃଖ କରି ଆଜିର ହସକୁ ନଷ୍ଟ କର ନାହିଁ। ଏହି ଦୁନିଆରେ 80% ଲୋକ କାଲି କଥା ଭାବି ଆଜି ଦିନକୁ ଖରାପ କରିଦିଅନ୍ତି। ହଁ, କାଲି କଥା ଭାବିବା ଠିକ୍, କିନ୍ତୁ ଏତେ ବେଶୀ ଭାବନି କି କାଲି କଥା ଚିନ୍ତା କରି ଆଜି ଦିନ ବି ଖରାପରେ କଟିବ। ଆଜିର ଫୁଲକୁ ବି ଜଣା ନଥାଏ କାଲିକି ସିଏ ଭଗବାନଙ୍କ ପୂଜାରେ ଲାଗିବ କି କୋକେଇରେ ପଡ଼ିବ। ତେଣୁ ଯେତେବେଳେ ଯାହା ଘଟିବା କଥା ଘଟିବ, ଆଜିର ଦିନ ଆନନ୍ଦରେ ରୁହ, କାଲି କିଏ ବା ଦେଖିଛି। ଜରୁରୀ ଠାରୁ ଯଦି କିଛି ଅଧିକା ମିଳିଥାଏ, ତାହା ହେଉଛି ଭାଗ୍ୟ। ଭଗବାନ ସବୁ କିଛି ଦେଲା ପରେ ଯଦି କାନ୍ଦିବାକୁ ପଡ଼େ, ତାହା ହେଉଛି ଦୁର୍ଭାଗ୍ୟ। ଜୀବନରେ ଅଳ୍ପ ବହୁତ ପାଇ ବି ଖୁସିରେ ରହିବାଟା ହେଉଛି ସୌଭାଗ୍ୟ। କଥା କୁହ ଏମିତି, ପଥର ହୃଦୟ ମଧ୍ୟ ତରଳି ଯିବ। ଭଲ ପାଅ ଏମିତି, ଛାଡ଼ି ଚାଲିଯାଇଥିବା ସାଥୀଟି ଫେରି ଆସିବ। ବିଶ୍ୱାସ ରଖ ଏମିତି, ସମୟ ତୁମ ଆଗରେ ହାର ମାନିଯିବ। ସାହସ ରଖ ଏମିତି, ଅସମ୍ଭବ ମଧ୍ୟ ସମ୍ଭବ ହୋଇଯିବ। ସ୍ଥିର ହୋଇଯାଅ ଏମିତି, ଝଡ଼ ଆସିଲେ ବି ଦୋହଲିବ ନାହିଁ। ମଥାକୁ ଥରେ ନୁଆଁଇ ଦେଖ, ତୁମ ଅଭିମାନ ମରିଯିବ। ଆଖିକୁ ଥରେ ଭିଜାଇ ଦେଖ, ପଥର ହୃଦୟ ମଧ୍ୟ ତରଳିଯିବ। ଦାନ୍ତକୁ ବିଶ୍ରାମ ଦିଅ, ସ୍ୱାସ୍ଥ୍ୟ ଠିକ୍ ରହିବ। ଜିଭକୁ ବିଶ୍ରାମ ଦିଅ, ଦୁଃଖ ଚାଲିଯିବ। ଇଚ୍ଛାକୁ ହଟେଇ ଦିଅ, ସୁଖର ସଂସାର ଦିଶିବ। ସବୁବେଳେ ଭାବୁଛେ ଲୋକେ କ'ଣ କହିବେ, ମାତ୍ର ଶେଷରେ ଲୋକେ କହିବେ ରାମ ନାମ ସତ୍ୟ ହେ।